ମାନେ ଘରକୁ ଫେରିଲାଣି ତ? ହଁ ନଈରେ ଗାଧେ ଫେରୁଥିବ ହେଲେ ये झील घर आसला बेले को केते देरी हेबो केजानी 12ଟା ବାଜି ଯିବ। ମୁଁ ସେ ଝିଅର ବାପାକୁ କଥା ଦେଇଥିଲି ପରା 10ଟା ବେଳେ ଯାଇ ପହଞ୍ଚିବା। ପ୍ରଥମ ଦିନ ତ ଡେରି। ଏମିତି କୋଉ ବନ୍ଧୁ ଘରକୁ ଯିବ କି ତମର ଡେରି ହେଇଯାଉଛି। ଆଉ ଭାଇ କଣ ଘର ଭିତରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଫିଟିଂ ପଟଙ୍ଗ ହଉଛି। ଜାଣିନୁ ନାଇଁ ତ ଆମେ ପରା ମନ ପାଇଁ ଝିଅ ଦେଖିବାକୁ ଯାଉଛେ। ତମ କଥା ଶୁଣିଲେ କିଏ ନାଇଁ କିଏ ଅଯିବ ବାବୁ ଭାଇ କଣ କହିଲ ମୋ ଗୌର ଭାଇର ବାହାଘର ହବ। ଶୁଣିଛ ବାପା ଶୁଣିଛ ଏଇ ବାବୁ ଭାଇ କଣ କହୁଛି ଶୁଣିଛ ଗୌର ଭାଇର କୁଆଡେ ବାହାଘର ହବ ସତେ କେମିତି ମାଙ୍କଡ ବେକରେ ମୁକ୍ତା ହାର ତତେ ଟିକେ ଲାଜ ଲାଗୁନାହିଁ। ତମେ ହଇରାଣ ଭାଇ ବାହାଘର ଥାଉ ଥାଉ ତୁ ଆଗୁଥର ବାହାରି ପଡିଲୁ। ସେତେବେଳେ ତୁ ତୋ ଭାଇ କଥା ଟିକେ ଚିନ୍ତା କରିପାରିଲୁ ନାହିଁ। ତା କଥା ଇଏ କାଇଁ ଚିନ୍ତା କରିବ ତ ନିଜେ କେମିତି ଭଲରେ ଚାକିରି କରିବ ଭଲ ଖାଇବ ଭଲ ପିନ୍ଧିବ ଯାହା ସବୁ ଭଲ ସବୁ ନିଜ ପାଇଁ। ବଡ ଭାଇ କଥା ଟିକେ ବି ଚିନ୍ତା କଲାନି। ୟାକୁ ମଣିଷ କରିବା ପାଇଁ ମୋ ଗୌରା ନିଜେ ଅମଣିଷ ହେଇଗଲା। ଓହୋ କେମିତି ସେ ଆଇଏସ୍ ଅଫିସର ହେଇଯାଇ କଣ କହିଲୁ ଆଇଏସ୍ ଅଫିସର ଆଇଏସ୍ ଅଫିସର ଗୋଟେ ଆକାଶରୁ କରିଛନ୍ତି। ପୁଣି ଏଇ ଗୌରା ଭଳି ମଣିଷ ତୁ ଯଦି ଗୋଟିଏ ବାପର ପୁଅ କିରାନୀ ଦେଉ ପାରିଲୁ ସେଇ ବାପର ପୁଅ କାହିଁକି ଡାଲି ହେଇପାରିବନି କହିଲୁ କାହିଁକି ହେଇପାରିବ ନାହିଁ। ଗୌରା ଯଦି ତ ଚିନ୍ତା ନ କରି ନିଜେ ପାଠ ପଢିଥାନ୍ତା ନା ତାହେଲେ ତୁ ଗୋଟେ ଚପରାସି ବି ହୋଇପାରିଥାନ୍ତା। ଆରେ ଚପରାସି ତ ଦୂରର କଥା ଇଏ କୋଉଟା ଚାଲେ କୁଲି କାମ କରିଥାନ୍ତା ନହେଲେ ରିକ୍ସା ପରେ ସେଟା ରିକ୍ସା। ତମେ କାହାକୁ କଣ କହୁଛ କିଛି ଚିନ୍ତା କରିପାରୁଛ ତମେ କଣ ଭାବୁଛ ଏ ରଜ ତାଉ ଛୋଟ ପିଲା ହେଇଅଛି ମତେ ଅସମ୍ମାନିତ କରିବାକୁ ଚେଷ୍ଟା କଲେ କଣ କରିବ ମାରିବ ମତେ ମାରିବ ଆବେ ମାରୁନୁ ବେ ଆବେ ମାରୁନୁ। ଏବେ ତ ଖାଲି ଧକ୍କା ମାରୁ ଆଉ ସେ ମୋ ଗୌରା ନାଁରେ କହିବ ଜୁତାରେ ମାରିବି ଜୁତାରେ। ଓହୋ ତମେ ୱାର୍ଣ୍ଣିଂ ଦେବାକୁ ବାହାରି ପଡିଲ। ତମର ଏଇ ସମୟ ଯେତେବେଳେ ଦ୍ୱିପହର ଖରାଟାରେ ଗୋଟିଏ ନଈ ପହଁରୁଥିଲା ମୁଁ ତାକୁ ଆମରି ଛାଟରେ ପିଟି ପିଟି ଏ ଘରକୁ ଆଣିଥିଲି। ସେତେବେଳେ ତମେ ଆଉ ଏ ତମର ସ୍ୱାମୀ ଯେତେବେଳେ ଟ୍ୟୁସନ ଯିବା ବାହାନାରେ ସେଇ ଗୁହାଳ ଘରେ ଯାଇ ଲୁଚୁଥିଲା। ମୁଁ ତାକୁ କେତେ ବିଧା ଚାପୁଡା ମାରି ଟ୍ୟୁସନରେ ବସାଇଥିଲି। ସେତେବେଳେ ତମେ ଯୋଉ ମାସରେ ମୁଁ ଟ୍ୟୁସନ ଟଙ୍କା ଦେଇପାରୁନଥିଲି ଟ୍ୟୁସନ ମାଷ୍ଟର ପକେଟ ଖୋଜି ଦଉଥିଲା ଏଇ ବାହାର ଲୋକଟାର ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧି ତୋ ସ୍ୱାମୀ ଆଜି ତୋ ପାଇଁ ପାଟ ଶାଢୀ କିଣି ପାରୁଛି ପାଟ ଶାଢୀ। ଯିଏ ତୋ ସ୍ୱାମୀ ପାଇଁ ଏତେ ସବୁ କିଛି କରିଛି ସିଏ ହେଇଗଲା ବାହାର ଲୋକ। ଆଉ ତୁ କେଇଟା ଦିନ ଆସି ହେଇଗଲୁ ଘର ଲୋକ। ତମେ କାହାକୁ କଣ କହୁଛ କିଛି ଚିନ୍ତା କରିପାରୁଥିବ
ତମ ବାପା ଭଲ ତମ ଭାଇ ଭଲ ସେ କଣ ତମ ଏଇ ଭଲ ପାଇବା কোন তোরি কামিনে ମୁଁ ବାପାଙ୍କୁ ବୁଝେଇ ଦେବି ଯେ ଗୋଟେ ପର ପୁଅକୁ ନିଜର ଆଉ ନିଜ ପୁଅକୁ ପର କରିବାର ପରିଣାମଟା କଣ ହୁଏ ସବୁ ଭୁଲ ମୋର ସାନବାପା ମୋରି ଭୁଲ ପାଇଁ ତମ ପୁଅ ବୋଉ ତମକୁ କେତେ କଥା କହିଗଲେ ସବୁ ଭୁଲ ମୋର ମୋର ନାଇଁ ବାବୁ ନାଇଁ ତୋର କିଛି ଭୁଲ ନାହିଁ ଛୁଆଟି ପତ୍ର ଦେହରେ ବାଜିଲେ ଉଠାଇ ହୁଏ ଏ କଥା ଆମର କିଏ ନ ଜାଣିଛୁ ହଉ ଛାଡ ସେ କଥା ଏ ଗୌରା ଘର ଭିତରେ ଏତେ ବୋଧେ କଣ କରୁଛି କେ ଜାଣେ ଗୌରା ଭାଇ ଗୌରା ଦେଖି ସକତେ ଗୌରା ଭାଇ ଗୌରା अरे जाऊची जाऊची अरे डाकी डाकी पूरा पूरी फटे ही पकेलुनी चालू नु चालो अबे हां आईनारे तो मुंह देखिछु ना नाही अरे फटे हला आईना रे मुंह देखुची पुणी मुंह देखिबी हां ओ सेई पाई माने अधिक पाउंड फुटे जाओ पागल ना कौन बा अरे जदि मुहरे पाउडर गुले न हबी मु गाड़ियाटा बुली से झियो आगरे धरा पड़ी जीविनी अबे धरा पड़ी बुकन से झियो देखिले कौन कहबो जानिछु पुरुणा कातरे चुनले पाइबरा बापा देखिलो बापू केमिति मते एमति चिड़ौचुंदी अरे तू चिड़ुच काहे प्रभु जगन्नाथ ताको रंग भी कला हां अच्छा सानाबा प्रभु जगन्नाथଙ୍କ रंग सिना कला हेले एगुड़ा बोलिया नुए ओह एटा भी ठीक कथा अरे पिला दिने एक्सरसाइज करथुली हातरे बॉडी बिल्डर हला आ गुड़ोटा टिके मोटा हबा कथा टिके पतला हे जाय एया ना कोन बे तू झाड़ देखता बुझिला मन मन में से गुड़ो खा ना बे खाऊ बे रसी के देख खा ना बे खाऊ बे चालो हम चालो लाडरानी आ हम सिगटा भेतेरिका जाई छांती जे अरे सब जिनिस आनिली गुटे जिनिस आनिया पई भूलेइछि वो भी जानी चश्माटा हाइतिले ना पूरा पूरी जमे दे सती पाई मु काली टाउन जिबाले हां तो पाई एटा बराणी छी आनी छुटी बापरे बाप पूरा गाड़ी बुली मो बाबू मो मन कथा निश्चय बुझिथिबो बापा देखिला मु केमति देखा जाउची अरे वाह हां तू बढ़िया दिसतु सत्य की तू दे राजकुमार हां मो बापा कहले माने हला हां बे आ तू छाड़ सकदा आ हम चले लाडरानी चल हम जिबा चलो और चलो चलो आ जल्दी चलो हां बापा मते आशीर्वाद करो बापा मोर जेमति जाइते जे दरकार नहीं आउ मोर ना मोर उर्वशी भरी उडे जियो दरकार मु चालिली बापा मु चालिली ए पुरे पिलाटी मन रे बहुत खुशी
ୟାକୁ ଦେଖିଲେ ଯିଏ ନାଇଁ ସେ କହିବେ ଏ ଝିଅ ଦେଖିବାକୁ ଯାଉ ନାହିଁ ଏ ବରବେଶୀ ସାଜି ଝିଅ ବାହା ହେବାକୁ ଯାଉଛି।